ନିରାଶ୍ରୟ ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିନ୍ତୁ ଘର ମିଳୁଛି ବଡ଼ବଡ଼ିଆଙ୍କୁ, ସ୍ୱଚ୍ଛଳ ବ୍ୟକ୍ତିଙ୍କୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅର୍ଥ ଆଣି ତିନି ମହଲା କୋଠା କରୁଛନ୍ତି ଅଯୋଗ୍ୟ ହିତାଧିକାରୀ। ସରକାରୀ ଯୋଜନାର ଏକ ଘୋଟାଲା ନଜରକୁ ଆସିଛି ବାରିପଦା ପୌରପାଳିକାରେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଛି ଘର, ତା ପୁଣି ତିନି ମହଲା। କଥାଟା ଅଡ଼ୁଆ ଲାଗୁଥିବ, କିନ୍ତୁ ଏ ଭିଜୁଆଲକୁ ଦେଖିଲେ ତାର ପ୍ରମାଣ ପାଇବେ। ନିର୍ମାଣଧୀନ ଏ କୋଠା କହୁଛି ବଡ଼ ବଡ଼ିଆଙ୍କୁ କିଭଳି ଦିଆଯାଇଛି ଗରିବଙ୍କ ପାଇଁ ଉଦ୍ଦିଷ୍ଟ ପ୍ରଧାନମନ୍ତ୍ରୀ ଆବାସ। ବାରିପଦା ମ୍ୟୁନିସିପାଲିଟିରୁ ସାମ୍ନାକୁ ଆସିଛି ଏହି ଆବାସ ଜାଲିଆତି। 18 ନମ୍ବର ୱାର୍ଡରେ ରହୁଥିବା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଭଗବାନ କଟୁଆଳଙ୍କୁ ପ୍ରଶାସନ ଦେଇଛି ସରକାରୀ ଆବାସ। ମ୍ୟୁନିସିପାଲିଟି ପକ୍ଷରୁ ତୃତୀୟ ପର୍ଯ୍ୟାୟରେ ବଣ୍ଟନ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଭଗବାନଙ୍କୁ ହିତାଧିକାରୀ ଭାବେ ଚୟନ କରାଯାଇଥିଲା। ଏହି ଯୋଜନାରେ ତିନି ପର୍ଯ୍ୟାୟରେ 1,60,000 ଟଙ୍କା ମଧ୍ୟ ଉଠାଇ ସାରିଛନ୍ତି ଭଗବାନ। ଶେଷ କିସ୍ତି ମିଳିବା ପୂର୍ବରୁ ତିନି ମହଲା କୋଠା ଛିଡ଼ା କରିସାରିଲେଣି ଭଗବାନ। ବାରିପଦା DRDA କାର୍ଯ୍ୟାଳୟରେ ଜଣେ କନିଷ୍ଠ କିରାଣୀ ଭାବେ ଅବସର ନେଇଥିବା ଭଗବାନଙ୍କୁ କିଭଳି ପ୍ରଧାନମନ୍ତ୍ରୀ ଆବାସ ଦିଆଗଲା ତାକୁ ନେଇ ଉଠିଛି ପ୍ରଶ୍ନ। ଜଣେ ଜୁନିୟର କିରାନୀ ହିସାବରେ କାମ କରିବା ପରେ ସିଏ ଆପଣଙ୍କର ସେ କେଉଁ ହିସାବରେ ସେ ଆପଣଙ୍କର ପାଇଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟି, ଆଉ ଆମର ମ୍ୟୁନିସିପାଲିଟି ଏଠୁ ଆପଣଙ୍କର ଯେତେବେଳେ ବି ଦେଲା ସେମାନେ କାହିଁକି ଭେରିଫାଏ କଲେ ନାହିଁ? ଆଉ ଯଦି ଦେଉଥିଲେ ସେମାନେ ତ ଭେରିଫାଏ କରିନଥିବେ, ଯଦି କରିଥାନ୍ତେ ତାହେଲେ ଜଣେ ଏଇଭଳିଆ ଲୋକକୁ କାହିଁକି ସେମାନେ ଦେଲେ? ସେଟା ଅଫିସରମାନଙ୍କ ପ୍ରୟୋଜନ ବା ଅଫିସର ଡେଫିସିଏନ୍ସି ରହୁଛି, ଇନକ୍ୱାରି ଠିକ୍ସେ ହେଉନି। ଯଦି ବି ସେଟା ହେଇଛି ସେଗୁଡ଼ାକ କ୍ରିମିନାଲ୍ କେସ୍ ହେବା କଥା, କ୍ରିମିନାଲ୍ କେସ୍ ପୋଲିସ କେସ୍ କରିବା କଥା ଅଫିସରମାନେ, ପ୍ଲସ୍ ତାଙ୍କଠୁ ଫାଇନ୍ ଆଦାୟ ହେଇକି ତାଙ୍କୁ ରିଟର୍ଣ୍ଣ କରିବା କଥା ପଇସା। ଆବାସ ଯୋଜନାରେ ଘୋଟାଲା, ଏକଥା ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ବି ମାନିଛନ୍ତି, ଆଉ କହିଛନ୍ତି ଭଗବାନଙ୍କୁ କିଭଳି ପ୍ରଧାନମନ୍ତ୍ରୀ ଆବାସ ଦିଆଗଲା ତାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଧରପଗଡ଼ ହେବା ପରେ ପ୍ରଧାନମନ୍ତ୍ରୀ ଆବାସର ଲୋଗୋ ରାତି ଅଧିଆ ଲିଭାଇ ଦିଆଯାଇଛି। ଆପଣ ବି ଏକଥା ବି କହୁଛନ୍ତି ସେ 16-17 ମସିହାରେ ପାଇଥିଲେ ବୋଲି, ତେଣୁ ଆମେ ଦେଖିଦେଉ, ସେଇଟାକୁ ଆମେ ଏନକ୍ୱାରି କରି ଦେଖିଦେଉଛୁ କ'ଣ ହେଇଛି, ଏବଂ ଯାହା ଯଦି ଏନକ୍ୱାରି ଯାହା ଫାଇଣ୍ଡିଙ୍ଗସ୍ ଆସିବ ଆଇନ ଅନୁଯାୟୀ ନିଶ୍ଚୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ମାନେ ବଡ଼ ବଡ଼ ତ ପାଇବାର କେବେ ଆଇନ ନାହିଁ, ମାନେ ତାର ଯେଉଁ ଗାଇଡ଼ଲାଇନ୍ସ ନାହିଁ, ତେଣୁ ଆପଣ ଯେଉଁ କେସ୍ ଷ୍ଟାଣ୍ଡ ଆମେ ଟିକେ ଏନକ୍ୱାରି କରି ଦେଖିଲା ପରେ ଯାହା ଆମେ କହିପାରିବୁ। ଆବାସ ଦେବା କଥା ମୋତେ କହିଥିଲେ ଆଉ ମୋତେ ଦେଇଥିଲେ, ତାପରେ କ୍ୟାନସେଲ୍ କରିଦେଲେ। ସମୁଦାୟ 60,000 ଦେଇଛନ୍ତି, ଯେ 80,000 ବର୍ଷକୁ ଆୟ କମ୍ ହେଇଥିବ, ଆଉ ଅଲ୍ ଇଣ୍ଡିଆ ଭିତରେ ପକ୍କା ଘର ନଥିବ। ମୋର ତ 80,000 ବି ନାହିଁ ଆଇ, ମୋର ତ କୌଣସି ଆଡ଼େ ପକ୍କା ଘର ନାହିଁ। ନା ନା, ମୁଁ କାହାକୁ ଏକ ପଇସା ଦେଇନି, କାହାକୁ ଯାଇକି ରିକ୍ୱେଷ୍ଟ ବି କରିନି, ଅଫିସର ମୋତେ ଦିଅନ୍ତୁ ବୋଲିକରି। ଭଗବାନଙ୍କ ଭଳି ଆହୁରି ଅନେକ ଲୋକଙ୍କ ନାଁରେ ଏଭଳି ଆବାସ ମଞ୍ଜୁର କରାଯାଇଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।